ଓମ୍ ଶ୍ରୀମଦ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ମୋ ଘର ଚିଲିକା, ମୋ ଗାଁ ହେଉଛି ସ୍ୱର୍ଣ୍ଣ ମାନସିଂହ। ମୋର ଆଜ୍ଞା ଚାରିଟା ଝିଅ, ତୃତୀୟ ଝିଅ ପ୍ରଥମ ଡେଲିଭରି ଯାଇଛି ମେଡ଼ିକାଲକୁ, ମେଡ଼ିକାଲରେ 8 ଘଣ୍ଟା ରହିଲାଣି। ଡାକ୍ତର ଦିଦିମାନେ ସେସବୁ ଚିଡ଼ିଚିଡ଼ି ହୁଅନ୍ତି, ଆଉ ତୁମ ଝିଅକୁ ନେଇକି କୁଆଡ଼େ ଯାହାରି କଟକ କି ଭୁବନେଶ୍ୱର ନିଅ, ଆମେ ଆକୁ ଚିକିତ୍ସା ଏଠି କରିପାରିବୁ ନାହିଁ। ସେଇଠୁ ହେଲେ ଏତେ ଧିକାରିକିରି କହୁଛନ୍ତି, ଏ କେତେ ସମ୍ଭାଳିବି ମାଆ ଝିଅ ଦୁଇଟା। ସେଇଠୁ ଡାକି ଦେଇଛି, ପ୍ରଭୁ ସାରଥୀ ତୁ ମୋର ସିନା ସାହା ଭରସା ଟିକେ କେହି ନା, ଏ ଭିତିକି କାନ୍ଦିକିରି କହିଛନ୍ତି ଆସିକିରି ପଟିକି କାନ୍ଥରେ, ହେ ଝିଅ ସାରଥୀ ସାରଥୀ ମୁଣ୍ଡିଆ ମାରେ ମୁଣ୍ଡିଆ ମାରେ। ଏସବୁ କହିଲା କାହିଁ କାହିଁ ଛୁଆ ଭୂମିଷ୍ଠ। ସବୁ ଡାକ୍ତର ଆସିକି ପହଞ୍ଚିଗଲେ, କହିଲେ କିଏ ସେ ଜଣେ ତୁମର ବୁଢ଼ା ଯାଇକି ଆମକୁ ଡାକୁଛି, ଆସ ଆସ ସେ ଝିଅକୁ ଦେଖ, ହଁ ସେ ଦିଦିମାନେ ବି ଆସୁଛନ୍ତି ଦୌଡ଼ିକିରି, କିଏ ସେ ତୁମର ଭଦ୍ରାମି ନାହିଁ, ଆମେ ଶୋଇଛୁ ଆମକୁ ଯାଇ ଡାକୁଛି। ହଁ ସେଇଠୁ ତାପରେ ବଡ଼ ମଝିଆଣୀ ଝିଅ, ବଡ଼ ମଝିଆଣୀ ଝିଅର 3ଟା ଷ୍ଟୋନ୍ ହେଲା ପେଟରେ, ଜ୍ୱାଇଁ ଆମର ବରହମପୁର ଗଲେ ବୁଝିକିରି ଆସିଲେ 60,000 ଟଙ୍କା ନେବେ, ତୁଟିକିରି ଆସିଲେ ଆମେ ସେଇଠୁ ଆମ କଥା ଆସିଲା, ଆମେ ସେଇଠୁ ଗଲୁ ମାଉସୀର ମୁହଁର ଯାଇକିରି ପହଞ୍ଚିଲୁ। ମୁଁ କହିଲି ଝୁଆ ଆମ ଘରକୁ ଯିବା ନା କାହିଁ, ମୁଁ କହିଲି ହଁ ଘରକୁ ଯିବା। ମୁଁ ସେଇଠୁ ଧରିକି ଆସିଲି, କହିଲି ଝିଅ ଦେଖେ ତୁ ଯେଉଁ କଷ୍ଟ ପାଉଛୁ ସେଇ କଷ୍ଟରେ ସାରଥୀକି ଡାକ, ହଁ ତାକୁ କହିଲି, ସେ ସେଇଠୁ ଗାଧେଇକିରି ଆସିଲା, ସେଇ କଷ୍ଟରେ ଡାକିଲା। ଘରେ ଥିଲା ବିଭୂତି ଆଉ ତୁଳସୀ ପାଣି, ସେଇଆକୁ 4-5 ଦିନଟି ପାଇଲା, ସେ ସେତିକିରେ ଭଲ, ତା'ର ଆଉ ଷ୍ଟୋନ୍ ଫୋନ୍ କିଛି ନାହିଁ ଗଲା। ମୋ ଅବସ୍ଥା ମରିଥିଲେ ମୁଁ ବର୍ଷେ ଅନ୍ତାଣି, ବ୍ଲଡ଼ ଜାମ୍ ହୋଇଗଲା ମୁଣ୍ଡରେ, ଡାକିଛୁ ଘରେ ଯାଇକିରି ପହଞ୍ଚି ଯାଇକି ପ୍ରଭୁ ଘରେ, କିଏ କାହିଁ ଦେଖିବ କେଉଁ ରୂପରେ ଯିବେ କ'ଣ କରିବେ। ହଁ ସେଇଠୁ ଆମର ଏଇ ପୋଖରୀପୁଟୁ ଭାଇମାନେ ଯାଇଥିଲେ, ଶୁଣିକିରି କହିଲେ ହଉ ପ୍ରଭୁ ଆଉ 4-5 ଦିନ ଗଲେ ଆସିବେ, ଆମେ ପ୍ରଭୁକୁ ଜଣେଇବୁ ଆଉ। ତା'ପରେ ପ୍ରଭୁ 4-5 ଦିନଟି ଆସିଲେ, କହିଲେ ପ୍ରଭୁ ଆଉ ସେ ଚିଲିକା ମଉସା ଦେହ ବଳାବଳି ନା ରେ ବୁଢ଼ା ସେଇଦିନ ପଳେଇଥାନ୍ତା, ମୁଁ ନ ଯାଇଥିଲେ ବୁଢ଼ା ସେଇଦିନ ପଳେଇଥାନ୍ତା। ମୋତେ ତ ନେଇକି ଯାଇନି ମେଡ଼ିକାଲ, ମେଡ଼ିକାଲରେ ଯେଉଁ ମୋର ଯେଉଁ ପ୍ରକୃତି ଦେଖିଲେ ମାଆ ପୁଅ ଯାକ ଧୈର୍ଯ୍ୟ ରହିଲାନି, ମାଆ ପୁଅ କହୁଛି ମାଆକୁ ବୋଉଲ ଆଉ ବାପା ଆଉ ବଞ୍ଚିବେନି ନା, ତୁ କାହିଁକି ଅଧରି ଯାଉଛୁ, ପ୍ରଭୁ ପରା ଅଛନ୍ତି ଆମର, ତୁ ବ୍ୟସ୍ତ ହେନି, ପ୍ରଭୁ ବାପା କିଛି ହେବେନି। ଏମିତି କହିକି ତା ମାଆ ଟିକେ 3 ଦିନ ହେଲା ଖିଆପିଆ ନାହିଁ, ଶୋଇପଡ଼ିଛି ମାଆ, ପୁଅ ବସିକିରି ମୋବାଇଲ ଦେଖୁଛି। ଯାଇକିରି ପ୍ରଭୁ ପହଞ୍ଚିଗଲେ, ମୁଣ୍ଡକୁ ଟିକେ ଆଉଁସି ଦେଲେ, କହିଲେ ହରେ ତୁ କ'ଣ ପାଇଁ କାନ୍ଦୁଛୁ, ବାପା ପୁରା ଭଲ ହେଇଗଲେନି ତୁ କ'ଣ ପାଇଁ କାନ୍ଦୁଛୁ, ନାଇଁ କାନ୍ଦେନି ଆଉ ଯା। ସେଠୁ ଏମିତି କହିକି ଯାଇକିରି ମୁଁ ଖଟିଆରେ ପଡ଼ିଛି ତ ମୋ ମୁଣ୍ଡକୁ ଆଉଁଛନ୍ତି, ସେ ଆଉଁଛନ୍ତି କ'ଣ କରିବି ସେ କଥା ମୁଁ ଜାଣିନି। ସେଇଠୁ ଏମିତି ଯାଇକିରି ଇଏ କରୁଛନ୍ତି ଆଉଁଛନ୍ତି, ଯେଉଁ ମୋବାଇଲ ଦେଖୁଥିଲା ସେ ମୋବାଇଲଟା ହାତରୁ ଖସି ପଡ଼ିଲା, ଆଉ ତାହେଲେ ଖସି ପଡ଼ିଛି ମୋବାଇଲ, ଏଇଠୁ ମୋବାଇଲଟା କ'ଣ ଆଣିଛି, ପ୍ରଭୁ ସେଥିଲା ଅନ୍ତର୍ଧାନ ହେଇଯାଇଛି ଆଉ। ହେ ବାବୁ ପ୍ରଭୁ ଆସିଥିଲେ, ପ୍ରଭୁ ଆସିଥିଲେ କାହିଁ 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 ଆସିଥିଲେ, ଆଉ ମୁଁ ଦେଖିଲି ମୋ ସାଙ୍ଗରେ କଥା ମୋ ପାଟି ଫିଟିଲାନି। ଯିଏ କରିବା କଥା କରିବେ, ଦାନବ ମାନବ ଏମାନେ ରହିବେ ଆଜ୍ଞା, ଇଏ ସବୁ ଯୁଗରେ ଅଛନ୍ତି, ଆମେ କହିପାରିବୁନୁ। କୃଷ୍ଣ ମହାପ୍ରଭୁ ଦ୍ୱାପର ଯୁଗରେ ଯେଉଁ ଲୀଳା କଲେ, ଆଜିକା ଡେଟ୍ରେ ଲୋକ ଗୋଡ଼େଇକି ଆଣିଥାନ୍ତେ, ଯେଉଁ ଲୀଳା କୃଷ୍ଣ ମହାପ୍ରଭୁ କଲେ ଆଜିକା ଡେଟ୍ରେ ଗୋଡ଼େଇକି ଆଣିଥାନ୍ତେ। ରାମ ମହାପ୍ରଭୁ ଗଲେ 14 ବର୍ଷ ବନବାସ କହିଥାନ୍ତେ, ଇଏ ବିଷ୍ଣୁ ବୋଲି କେହି କହିନାହାନ୍ତି, ଶବରୀର ଅଇଁଟା ବଳ ଖାଇଲେ ମହାପ୍ରଭୁ, ଇଏ କହିଥାନ୍ତେ ବିଷ୍ଣୁ ବୋଲି ଆସିଲେ, ଧୋବାଧୋବଣି କଳି ଲାଗିଛନ୍ତି ଗାଁରେ, ଯାଇଥିଲେ ଭ୍ରମଣ କରିବାକୁ ଭାଇକି ସାଙ୍ଗରେ ନେଇକିରି, ଗଲା ଆସକୁ ଧୋବାଧୋବଣି ଏଇ ରାମ ମହାପ୍ରଭୁଙ୍କ କଥା ପକାଇ ଦେଇଛନ୍ତି ଆଉ। ସେଠୁ ଆସିଲେ ଲକ୍ଷ୍ମଣ ତାଙ୍କ ଭାଇକି କହିଲେ, ତୁ ସୀତାଙ୍କୁ ନେଇ ଛାଡ଼ିଦେ ଜଙ୍ଗଲରେ ନେଇକି, ନାଇଁ ସେ କଥା ଆମେ କହିପାରିବୁନୁ ଆଜ୍ଞା, ସେ କିଏ କ'ଣ କହିବ ଆମକୁ, ସେଥିରୁ କ'ଣ ମିଳୁଛି, ଆମର ହେଉନି ଭଗବାନ ସାରଥୀ ନା ଦେଖୁଛନ୍ତି, ହେ ସାରଥୀ ପୁଣି ଏତକ କହୁଛନ୍ତି ଆଉ ସେତିକି, ଆଉ ସେଇ ଯୋଡ଼ିଆ ନାଇଁ ଆମେ କିଛି କହୁନୁ, ନାଇଁ ଆମେ ତ ମୂର୍ଖ ଲୋକ ଆଜ୍ଞା, ଆଉ ଆମେ କ'ଣ କହିବୁ ଲୋକଙ୍କୁ, ଆମେ ହେଉଛୁ ମୂର୍ଖ, ଆପଣ ହୁଅନ୍ତି ଶିକ୍ଷିତ, ଆପଣ ଜାଣିଛନ୍ତି ବୋଲି କହୁଛନ୍ତି, ଆମେ ତ ଜାଣିନୁ ସେ ବାବଦରେ ଆମେ କହିବୁ କ'ଣ।